ସନ୍ଧ୍ୟା ସାତଟାରୁ ମାନେ ଆମର ଏଠି କଟାକଟି ସବୁ ଚାଲିଛି ସନ୍ଧ୍ୟା ସାତଟାରୁ। ଏଠି ଲୋକଙ୍କର ଭିଡ଼ ଜମିଛି ଏବଂ ଶହ ଶହ ଲୋକଙ୍କର ସମ୍ମିଳନୀ ଏଠି ଦେଖିବାକୁ ମିଳିଛି। ତାଙ୍କ ପାଇଁ ସୁର ଭାଇ ମଧ୍ୟ ବହୁତ ମାନେ ମଲିଫୁଲିଆ ଖାଇବା ଯେମିତି ସବୁବେଳେ କୁହନ୍ତି ସେଭଳିଆ ଆୟୋଜନ ହୋଇଥିଲା ଭୋଜନର। ଆମ ସହିତ ଅଛନ୍ତି ରୋଷେଇଆ, ତାଙ୍କର ଅଛନ୍ତି ଯିଏ ପ୍ରସ୍ତୁତ କରିଥିଲେ। ତାଙ୍କ ସହିତ ଆଲୋଚନା କରିବା କେମିତିଆ କ'ଣ ରୋଷେଇଆ ପ୍ରସ୍ତୁତ କରିଥିଲେ। ଭାଇ ଆପଣଙ୍କ ନାଁଟା? ମଧୁ। ଆପଣ କେମିତି? ମଧୁ ଆଉ ସାଧୁ। ଆଜ୍ଞା, ଆମ ନାଁ ମୋ ବାପା ମାଆ ଦେଇଥିଲେ ମଧୁ ସାଧୁ, କିନ୍ତୁ ମୁଁ ଏଠି ନୂଆ ନାଁ ପାଇଛି ମଲିଫୁଲିଆ ରୋଷେଇଆ। ଯେହେତୁ ଭାଇର ପ୍ରତ୍ୟେକ କାମ ମୁଁ କରେ, ଆଉ ଭାଇର ପ୍ରତ୍ୟେକ ଯେତେ କାମ ହୁଏ, ଆଜି ଯେଉଁ କାମ ହୋଇଛି ଏଇଟା ବହୁତ, କାରଣ ଯେହେତୁ ଲକଡାଉନ ହେଲା, ହେଇନଥିଲା, ବନ୍ଦ ହୋଇଥିଲା, ତେଣୁ ଆଜି ବର୍ତ୍ତମାନ ହୋଇଛି। ତେଣୁ ଆଜି ବହୁତ ପ୍ରକାର ଆଇଟମ୍ ଆମେ ଏଠି କରିଛୁ, କେମିତି ବର୍ତ୍ତମାନ ଅନ୍ନ ହୋଇଛି, ଡାଲମା ହୋଇଛି, ଖଟା ଆମ୍ବୁଲ ରାଇ ହୋଇଛି, କ୍ଷୀରି ହୋଇଛି, ଶାଗ ମୁଗ ହୋଇଛି, ଆଳୁ ପୋଟଳ ହୋଇଛି। ୟା ଦେହରେ ପ୍ରସିଦ୍ଧ ଜିନିଷ ହେଉଛି ବାବୁଙ୍କର ଅତି ଇମ୍ପୋର୍ଟାଣ୍ଟ ଜିନିଷ ଅନ୍ନ ଡାଲମା ଆମ୍ବୁଲ ରାଇ। କ୍ଷୀରିଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆମ୍ବୁଲ ରାଇଟା ନିହାତି ଦରକାର, ତା ସାଙ୍ଗରେ ଶାଗଟା ହେବ। ତେଣୁ ଯାହା ହଉ ଭାଇଙ୍କର ଏଇ ଭଳିଆ ଯେଉଁ ପରିସ୍ଥିତି, ଏଇ ଯେଉଁ ଜିନିଷରେ ବର୍ତ୍ତମାନ କେଉଁ ଭଳିଆ ମହଲ ଚାଲିଛି ବର୍ତ୍ତମାନ ଆପଣ ଦେଖନ୍ତୁ କେତେ କେତେ ଲୋକଙ୍କ ପାଇଁ ଏଠାରେ ଖାଇବା। ଆଜ୍ଞା, ବାବୁ ପ୍ରଥମ କହିଥିଲେ 6000, ବର୍ତ୍ତମାନ 8000 ପ୍ଲସ୍ ହୋଇ ସାରିଲେଣି। ଆମର ହଣ୍ଡା ବସିଛି, ରୋଷେଇ ଚାଲିଛି। ବର୍ତ୍ତମାନ ମୋ ସାନ ଭାଇ ସାଧୁ, ସିଏ ବର୍ତ୍ତମାନ ତିଆରି କରି ଚାଲିଛି, ଅନ୍ନ ଡାଲମା ଚାଲିଛି। ଯାହା ହଉ ସମସ୍ତେ ବହୁତ ଖୁସିରେ ଖାଇ ପିଇକି ଯାଉଛନ୍ତି, କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏତିକି, ଭାଇଙ୍କର ଏତେ ମନ ଦୃଢ଼ କି ଲୋକ ଆସୁଛନ୍ତି ଦେଖ, ଖାଲି କେତେ ଲୋକ, ଏମିତି ଲୋକ କେଉଁଠି ଦେଖିବେନି। ସାରା ମାନେ ଓଡ଼ିଶାର ପ୍ରିୟ ନେତା ସୁର ଭାଇ ସବୁବେଳେ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି, ଏବଂ ଆପଣ ସବୁଦିନ ରହି ଆପଣ ତାଙ୍କ ସହିତ ତାଙ୍କର ରୋଷେଇ କାମ ସବୁବେଳେ କରି ଆସୁଛନ୍ତି। ଆଜି 80 ବର୍ଷରେ ପାଦ ଥାପିଲେ କ'ଣ କହିବେ? ମୋର ବହୁତ ଖୁସି, ମୋ ବାବୁଙ୍କ ପାଇଁ ମୁଁ ବହୁତ ଖୁସି। ଆଜ୍ଞା, ମୋ ବାବୁ ଏତେ କାମ ଦେଉଛନ୍ତି, ତାଙ୍କରି ପାଇଁ ମୁଁ ଆଜି ମାରି ଚାଲିଛି। ଆଜ୍ଞା, ଏ କୁଆଡ଼େ ନାହିଁ, ଅରିଶଲଠୁ ଆରମ୍ଭ କରି ଯୁଆଡ଼େ ପାଇଁ ମୁଁ ମାରିଛି। ଆଜ୍ଞା, ସବୁଆଡ଼େ ମୁଁ ମାରି ଚାଲିଛି ତାଙ୍କରି ସକାଶୁ। ତେଣୁ ମୁଁ ଖାଲି ଏତିକି ଠାକୁରଙ୍କୁ ପ୍ରସ୍ତାବ କରୁଛି, ବାବୁଙ୍କର ଚାଲିଥାଉ, ବାବୁଙ୍କ ଜନ୍ମ ଚାଲୁ, ଆମେ ସମସ୍ତେ ମୁଡ଼ୁଥାଉ, ଚାଲୁ ସେମିତି। ଆପଣ ଦେଖୁଥିଲେ ଯେ ଭାଇ ଜଣେ ରୋଷେଇଆ ଭାଇ ଜଣେ ପ୍ରତିକ୍ରିୟା ଦେଉଥିଲେ, ସେ କେମିତି କହୁଥିଲେ ଯେ ସୁର ଭାଇଙ୍କର ଆୟୋଜନ ଆଜି ହୋଇଥିଲା, ଶହ ଶହ ଲୋକ ଏଇଠି ଏକାଠି ହୋଇଛନ୍ତି ଏବଂ 6000 ଲୋକ ପାଇଁ ଆୟୋଜନ ହୋଇଥିଲା, ପୁଣି 8000କୁ ବଢ଼ିଲାଣି, ଆହୁରି ମଧ୍ୟ ରୋଷେଇ ଚାଲିଛି ଯେ ଆହୁରି ଲୋକ ଏଇଠି ଭିଡ଼ ଜମିବ। ତା ସହିତ ଆମେ ଆଉ ଜଣେ ଭାଇ ବି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ସେ କେମିତି ଅନୁଭବ କରୁଛନ୍ତି ସୁର ଭାଇଙ୍କ ଜନ୍ମଦିନରେ। ଆପଣଙ୍କ ନାଁଟା? ନାଁ ମଦନ। ଆପଣଙ୍କ ନାଁ? ମଦନ। ଏଇଠି ସ୍ଥାନୀୟ ବାସିନ୍ଦା? ଆଜ୍ଞା, ସୁର ଭାଇଙ୍କର ଜନ୍ମଦିନରେ ଆମେ ସବୁ ବର୍ଷ ଏଠି ଉପସ୍ଥିତ ରହୁ। ଆପଣ କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଦେଖିଆସୁଛି? ମାନେ ଯେତିକି ଦେଖୁଛି ମୁଁ ବର୍ତ୍ତମାନ 27 ବର୍ଷ ହେଲାଣି ଦେଖିଆସୁଛି। 27 ବର୍ଷ ହେଲା ଦେଖିଆସୁଛି। କେମିତିଆ ନେତା ଆପଣ? ଇଏ ସବୁଠୁ ମାନେ ହସ ଖୁସି ନେତା, ହଁ, ମାନେ ସିଏ ମାନେ ଯିଏ ଦୁଃଖ କରିଥିଲେ ବି ତାଙ୍କୁ ହସେଇ ଦେବେ ସେ। ଏତିକି ତାଙ୍କ ଏତିକି। ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ସିଏ ଯେମିତି କହୁଥିଲେ ଯେ ସିଏ ସବୁବେଳେ ମାନେ ଖୁସିରେ ରୁହନ୍ତି, ଯିଏ ଦୁଃଖୀରେ ଥିଲେ ବି ତାଙ୍କ ମୁହଁରେ ହସ ଫୁଟାଇଥାନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ ଆପଣଙ୍କ ନାଁଟା? ହରି ସାହୁ। ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ? ଖୁସି ମାନେ, ହଁ, ଭାରି ଖୁସି ମାନେ ଆମେ ରୋଷେଇଆ ପରା। ଆପଣ ରୋଷେଇ କରିଛନ୍ତି, କେମିତି ରୋଷେଇ ଆୟୋଜନ କରିବାକୁ କହିଥିଲେ ଏବଂ କେମିତି ଆୟୋଜନ ଚାଲିଥିଲା, କେତେ ବେଳୁ ଚାଲିଥିଲା, ଆଉ କେତେ ଲୋକ? ସନ୍ଧ୍ୟା ସାତଟାରୁ ମାନେ ଆମର ଏଠି କଟାକଟି ସବୁ ଚାଲିଛି ସନ୍ଧ୍ୟା ସାତଟାରୁ। ସନ୍ଧ୍ୟା ସାତଟାରୁ ଆମେ ଆରମ୍ଭ କଲୁ, ବର୍ତ୍ତମାନ ଆଜି 10 ସୁଦ୍ଧା ସରିଲା। 10 ସୁଦ୍ଧା ସରିବାରେ 10 ବି ଖାଇବା ଆରମ୍ଭ ହୋଇଛି। କେତେ ପ୍ରକାର ଆଇଟମ୍ ଏଇଠି କରିଛନ୍ତି? ଆଇଟମ୍ 5-6 ପ୍ରକାର ହୋଇଥିଲା। ହଁ, 7 ପ୍ରକାର। ଆଜ୍ଞା, ସବୁବେଳେ ସୁର ଭାଇଙ୍କ ମୁହଁରୁ ଶୁଣିବାକୁ ମିଳେ ଯେ ମଲିଫୁଲିଆ ଖାଇବାଟା ହବ। ବାସ୍, ଆଜି ମଲିଫୁଲିଆ ଖାଇ ମୋ ଭଣଜା ମାନେ କରିଛନ୍ତି ପୁରା। ଆଚ୍ଛା, ମୋ ଭଣଜା ମଧୁ ସାଧୁ, ମୋ ଭଣଜା। ଆପଣ ଭଣଜା ନିଜେ ରୋଷେଇ କରିଛନ୍ତି? ଆଜ୍ଞା, ସେ କରି ଆସୁଛନ୍ତି ମଧ୍ୟ। ହଁ ହଁ ହଁ, ଆପଣ ଦେଖିପାରୁଥିଲେ ଜଣେ ଭାଇ ମଧ୍ୟ ଯୋଡ଼ି ହେଇଥିଲେ, ସିଏ ବି ରୋଷେଇ କରୁଥିଲେ, ରୋଷେଇ ପ୍ରସ୍ତୁତ କରୁଥିଲେ। ଏବଂ ସୁର ଭାଇଙ୍କର ଏ ଜନ୍ମଦିନରେ ମୁଁ କ୍ୟାମେରା ପର୍ସନ ବିଶ୍ୱଜିତକୁ କହିବି ଟିକେ କ୍ୟାମେରାଟା ବୁଲେଇବେ ଏବଂ ଦେଖେଇବେ କେତେ ମାତ୍ରାରେ ଲୋକ ଏଇଠି ବର୍ତ୍ତମାନ ଭିଡ଼ ଜମାଇଛନ୍ତି, ଆଉ ଭିଡ଼ରେ କେତେ ଖୁସିରେ ଖାଉଛନ୍ତି। ଆଉ ଆଉ ଭୋଜି ପ୍ରସ୍ତୁତ ପାଇଁ ଆସନ୍ତାକାଲି ସନ୍ଧ୍ୟା 7 ମଧ୍ୟ ପ୍ରସ୍ତୁତ ଚାଲିଥିଲା, ଓ ଏଥିପାଇଁ ଲୋକମାନଙ୍କର ଏଇଠି ଭିଡ଼ ସକାଳୁ ପରଠାରୁ ଲାଗିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଛି। ସେଥିରେ ସୁର ଭାଇ ମଧ୍ୟ ଯାଇକି ଯୋଗଦାନ ଦେବେ ବା ତାଙ୍କ ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ଜଟଣୀରେ ମଧ୍ୟ ଯୋଗଦାନ ଦେବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଜାଗାରେ ଆଲୋଚନା ମଧ୍ୟ ଅଛି, ତାଙ୍କର ପ୍ରୋଗ୍ରାମ ଅଛି, ସେହି ସେହି ଜାଗାରେ ଯୋଗଦାନ ଦେବେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁର ଭାଇଙ୍କୁ 80 ବର୍ଷରେ ପାଦ ଦେଲେ, କେତେ ଖୁସି ଅଛନ୍ତି? କବିରାଜ ସାହୁ, ଜଟଣୀ ରେଙ୍ଗଳ।
आज ओडिशार पूर्वतन मंत्री जटणी विधायक सुरेश कुमार राउतरा 80तम जन्मवार्षिकी उत्सव में नाई नथिबा साधारण जनता मानकर ओडिशा राजधानी भुवनेश्वर मौसिया मंदिर भिड़ जमी प्रतिवर्ष भली ए वर्ष नारी पुरुष जाति धर्म वर्ण दलमत निर्विशेष एक आनंदर महाल चलचंचल हो उठी मौसीमा छक सारा जटणी डेलांग निर्वाचन मंडल पिपिली निर्वाचन मंडल खोर्धा जटणी निर्वाचन मंडल राजधानी अल्सो समस्त आज उपस्थित साहय सहयोग सहानुभूति उपस्थित प्रशासन चलती आशीर्वाद दौंस केक् कटा चलती मिठा बंटन चली सन्ध्या सात रु आयोजन चली बहुत मौसीमा रामेश्वर देवं भक्त ये समस्त दर्शक नेता ठू कर्मी छात्र छात्री विभिन्न प्रकार महालर नारी पुरुष महाल सृष्टि होती समस्त को आम शुभेच्छा हार्दिक अभिनंदन ज्ञापन करुच्छू मीडिया भाई पुलिस आईन श्रृंखला विभाग एवं रोसिया भाई मैंने जो मैंने भलंटीयरली साय कर शुभेच्छा ज्ञापन करुच्छू सुर भाई को 80तम जन्मदिवस आज सुर भाई वर्तमान समय 80 वर्ष पाद दे आगू निर्वाचन ओहरी जी पु सान पु आसवे निर्वाचन को ओह्लैबे के मात्रा समर्थन देखा मिलूँ और स्थानीय बासिंदा कौन को पत्रिका साधारण जनता आलोचना हो सुरबाबू ठू दि गुण वर्धित दि गुण अधिक भावे जन एक्टिव इंडियन एयरलाइन से रिटायर्ड मैंने रिजाइन देखते जेहेतु जनसाधारण सेवा करने निश्चित भाव उत्साह आग्रह अच्छी जटणी निर्वाचन मंडल बहुत स्नेहमत श्रद्धा आशीर्वाद बंधन से बांधि होती नारी ठार पुरुष पर्यटन जुवक बहुत बयस अच्छी कैप्टन मनमथ राउतराय बाबू बाबूर से सुर भाई अधिक सेवा करेंगे जटणी निर्वाचन मंडल देखेदेवे मुझे दुख सुखर साथी मनमथ राउतराय अच्छा वर्तमान समय सुर भाई साधारण तो आम देखीचे जन्मदिन मानक लोक मैंने निज पर सहित निज सांगसाथी सहित जन्मदिन केक् काटि था पालन करु सुर भाई जन एमती व्यक्तित्व जे कि सारा ओडिशा बुली बुली बर्तमान निजर जन्मदिन सेलिब्रेट कर विभिन्न जगह को जा केक् काटुच्चे लोक मान साधारण लोक मान पाक जाते कौन कहे कथार जमी जह्न समस्त मामू सुर भाई सेमती बाप पु अजा आई नाती नातुणी समस्त मामू एमती दुख सुखर साथी से श्मशान एंतुशाड़ पर्यटन एंतुशाड़ श्मशान पर्यटन जित्रा गाँ गहली ठार् टाउन पर्यटन खटिकिया मजुरीया मूलिया भाई दुख सुखर साथी समस्त भल पाती समस्त जनसाधारण भलपाइवा प्रति रही रही भविष्य में रलपाइवा आशीर्वाद पितामाता आशीर्वाद में पुत्र सुखी हेब मनमथ राउतरा निश्चित भाव में जटणी निर्वाचन मंडल में विधायक भाव में निर्वाचित हे जनसाधारण सेवा बापा ठार् सुरेश कुमार राउतरा दुई गुण अधिक करेंगे साधारण जनता प्रश्नवाची और चर्चार विषय हो आउ तू एमआरटी तू बीएससी ऑप्टोमेट्री तू कोन करबू बीएससी इन मेडिकल लैबोरेटरी टेक्नोलॉजी रे तू बीएससी इन ईएमटी तू बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कोन पढिबू मु तो बीपीटी पढिबी अच्छा मैं कोठी पढिबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढिबा ओ सभी को स्वास्थ्य सेवा जगाई दबा